ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଏଇ ମକର ସଂକ୍ରାନ୍ତିରେ ଆପଣମାନେ ଭଲ ଅଛନ୍ତି ନା? ମୋର ବି ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଭଲ ହିଁ ଥାଆନ୍ତୁ। ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଏ ମକର ଚାଉଳ ରେସିପିଟା ଆପଣମାନଙ୍କ ପାଇଁ ମୁଁ ଆଣିଥିଲି। ମୁଁ ଘରେ ଟେଷ୍ଟ କରିକି ଖାଇଛି, ଭଲ ଭଲ ଟେଷ୍ଟ ଥିଲା ଆର। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, ଆ ଟେଷ୍ଟ ଜାଣିପାରିବେ, ଭଲ ଲାଗୁଥିଲା। ଆ ଦେହରେ କ୍ଷୀର, ଚାଉଳ, ଚାଉଳକୁ ବେଶୀ ପାଲିସ୍ କରିବେନି, ଦରଦରା ଖଣ୍ଡା କରିକି ଚାଉଳକୁ ତାକୁ ଗ୍ରାଇଣ୍ଡରରେ ପେଶି ଦେବେ। ତାପରେ ଗୁଡ଼, ଆ ଦେହରେ ନଡ଼ିଆ କୋରା ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇଦେବେ। ତାପରେ ଗୁଡ଼ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଖାଇବେ। କେମିତି ଲାଗିଲା ସାଙ୍ଗମାନେ, ଆପଣ ମୋତେ କହିବେ। ମୁଁ ବି ଆ ଦେହରେ ଫଳ ପକେଇନି, ଆପଣ ଚାହିଁଲେ ଫଳ ବି ପକାଇ ପାରିବେ। ମୁଁ କିନ୍ତୁ ଫଳ ପକେଇନି, ମୁଁ ସେମିତି ସାଧା ହିଁ କରିଛି। ଆପଣମାନେ ଚାହିଁଲେ ସବୁ ଫଳ ବି ପକେଇକି କରିପାରିବେ। କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ଟେଷ୍ଟ କରିକି ମୋତେ କହିବେ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।